ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି ଏବଂ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଆମେ ଏ ବର୍ଷର ଜାଗର ଯାତ୍ରା ଅତି ସୁଚାରୁ ରୂପେ ପାଳନ କରିବୁ। ଆମେ କହିଛୁ ଭକ୍ତମାନେ ଆଜି ଦୀପ ଜାଳିବେ ଭିତରେ, କିନ୍ତୁ ଦେଖିବୁ ଯଦି ଆମେ ଭିଡ଼ ସଂଖ୍ୟା ବେଶୀ ହେଉଛି ତାହେଲେ ଆମେ ନିଶ୍ଚିତ ଭାବରେ ବନ୍ଦ କରିବୁ ଏବଂ ଯେତିକି କଟକଣା ମାନିକିରି ଆମେ ଏଠି ଜାଗା ହେବ ସେତିକି ଲୋକ ଭକ୍ତ ସେହି ଭକ୍ତମାନେ ଆସି ଏଠି ଦୀପ ଜାଳିବେ।